କାଲି ଯୋଉ ୱିଲମାର୍କ ଲୋ ପ୍ରେସର ଏରିଆ ଥିଲା ଆଜି ଡିପ୍ରେସନରେ ପରିଣତ ହୋଇଛି ଆଉ ତାର ପୋଜିସନ ରହିଛି ୱେଷ୍ଟ ସେଣ୍ଟ୍ରାଲ ଆଡଜଏନିଂ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଆଉ ସେଟା ବର୍ତ୍ତମାନ 290 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟ ଅଫ୍ ପାରାଦୀପ ଠାରୁ 290 କିଲୋମିଟର ଦୂରରେ ଅଛି, ଯୋଉଟାକି ଫର୍ଦର ଇଣ୍ଟେନ୍ସିଫାଇ କରିବ ଏବଂ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ ଆଉ ଇଣ୍ଟେନ୍ସିଫାଇ ଫର୍ଦର ହେଇକି ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ତାପରେ ଏଟା ହେଉଛି ମୁଭମେଣ୍ଟ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ଆକ୍ରସ୍ ନର୍ଥ ଓଡ଼ିଶା ଗାଞ୍ଜେଟିକ ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ ଆଡଜଏନିଂ ନର୍ଥ ଛତିଶଗଡ଼ ଡ୍ୟୁରିଂ ସବସିକ୍ୱେଣ୍ଟ 2 ଡେଜ୍। ତା ପରବର୍ତ୍ତୀ 2 ଦିନ ପରେ ସେଟା ଡିପ୍ ଡିପ୍ରେସନ ହୋଇକି କ୍ରସ୍ କରିବ ଆଉ ନର୍ଥ ଓଡ଼ିଶା ଛତିଶଗଡ଼ ଇଭିନ୍ ଗାଞ୍ଜେଟିକ ୱେଷ୍ଟବେଙ୍ଗଲ ଦେଇକି ଯିବ, ତାହା ଯାହାଫଳରେ କି ଆମର ହେଭି ରେନ୍ଫଲ୍ ରହିବ, ଇଭିନ୍ ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ରହିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ ଗଜପତି ପୁରୀ ରାୟଗଡ଼ା କୋରାପୁଟ ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ଖୋର୍ଦ୍ଧା ନୟାଗଡ଼ କଟକ ବୌଦ୍ଧ ସୋନପୁର ବଲାଙ୍ଗୀର ନୂଆପଡ଼ା ଜଗତସିଂହପୁର ଯାଜପୁର କେନ୍ଦ୍ରାପଡ଼ା ଭଦ୍ରକ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। କାଲି ପାଇଁକି ମାନେ 9 ତାରିଖରେ ହେଭି ଟୁ ଭେରି ହେଭି ଇଭିନ୍ ଆଇସୋଲେଟେଡ୍ ପ୍ଲେସେସ୍ରେ ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ହେବାର ସମ୍ଭାବନା ରହିଛି, ଯେଉଁଟାକି ଜଗତସିଂହପୁର ପୁରୀ କଟକ ଅନୁଗୁଳ ଢେଙ୍କାନାଳ ଖୋର୍ଦ୍ଧା ନୟାଗଡ଼ ବି ହେଇପାରେ ଆଉ ଭେରି ହେଭି ରେନ୍ଫଲ୍ ହେବାର ସମ୍ଭାବନା ରହିଛି ଗଜପତି କୋରାପୁଟ ମାଲକାନଗିରି କଳାହାଣ୍ଡି କନ୍ଧମାଳ ବଲାଙ୍ଗୀର ବରଗଡ଼ ନୂଆପଡ଼ା ବୌଦ୍ଧ ସୋନପୁର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଯାଜପୁର ସମ୍ବଲପୁର କେନ୍ଦ୍ରାପଡ଼ାରେ ହେଇପାରେ। ତା ସହିତ ହେଭି ଆଇସୋଲେଟେଡ୍ ବି ଝାରସୁଗୁଡ଼ା ସୁନ୍ଦରଗଡ଼ ଦେଓଗଡ଼ କେଉଁଝର ମୟୂରଭଞ୍ଜ ବାଲେଶ୍ୱରରେ ସବୁଠୁ ବର୍ଷା କାଲି ରହିବ। ପହରଦିନ ଯଦିଓ ବର୍ଷା ରହିବ 10 ତାରିଖରେ କିନ୍ତୁ ବର୍ଷାର ପରିମାଣ କମ୍ ହେବାର ସମ୍ଭାବନା ରହିଛି, ମେନି ପ୍ଲେସେସ୍ରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା 2ଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖ ପାଇଁ ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ବରଗଡ଼ ସୋନପୁର ଆଉ ଦେଓଗଡ଼ ଜିଲ୍ଲାରେ, କିନ୍ତୁ ଆଜି ଆଉ କାଲି ମୋଷ୍ଟଲି କାଲି ଆମେ ଯଦି ଦେଖିବା ବହୁତ ବର୍ଷା ରହିବ, ପୁରା ରାଜ୍ୟରେ ବର୍ଷା ରହିବ, ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ରହିବାର ସମ୍ଭାବନା ରହିଛି। ତା ସହିତ ଡିପ୍ରେସନ ହେଇ କ୍ରସ୍ କରିବାର ସମ୍ଭାବନା ଯେହେତୁ ଅଛି, ଇଭିନ୍ ଆମର ଲ୍ୟାଣ୍ଡ ଏରିଆରେ ବି ପବନ ରହିବ 30-40 କିଲୋମିଟର ପର୍ ଆୱାର୍ ଗଷ୍ଟିଂ ଟୁ 50 କିଲୋମିଟର ପର୍ ଆୱାର୍। ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 3-4 ଦିନ ରହିବ ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ 65 କିଲୋମିଟର ଆଜି ରାତିଠାରୁ ହେବ, କିନ୍ତୁ ଏବେ ରହିବ 40-50 କିଲୋମିଟର ଗଷ୍ଟିଂ ଟୁ 60 କିଲୋମିଟର। ଆଜି ରାତିଠାରୁ ୱିଣ୍ଡ ସ୍ପିଡ୍ ଆଉ ବଢ଼ିବ, ବର୍ଷା ବି ବଢ଼ିବାର ଅଛି, ଆମର କୋଷ୍ଟରେ ଆଲଙ୍ଗ ଦ କୋଷ୍ଟ ଲାଇନ୍ ବି ୱିଣ୍ଡ ସ୍ପିଡ୍ ଆଉ ସ୍କଲି ୱେଦର ରହିବାର ସମ୍ଭାବନା ରହିଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି, ଇଭିନ୍ ପୋର୍ଟ ୱାର୍ଣ୍ଣିଂରେ ସିଗ୍ନାଲ ହୋଇଷ୍ଟ କରାଯାଇଛି ନର୍ଥ ଓଡ଼ିଶା କୋଷ୍ଟ ପାଇଁକି LC3 ଆଉ ସାଉଥ ଓଡ଼ିଶା କୋଷ୍ଟ ପାଇଁକି ଇଭିନ୍ ନର୍ଥ ଓଡ଼ିଶା ସାଉଥ ଓଡ଼ିଶା 2 ଜଣଙ୍କ ପାଇଁକି ବି DC1 ଯେହେତୁ ଡିପ୍ରେସନ୍ ଅଛି DC1 ଅଲସୋ ହୋଇଷ୍ଟ କରାଯାଇଛି। ଡିପ୍ ଡିପ୍ରେସନ୍ ହେଲା ପରେ ସେ କ୍ରସ୍ କଲେ ଲ୍ୟାଣ୍ଡ ଉପରକୁ ଆସିଗଲେ ୱିକ୍ ହେଇଛି।